ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଜୀବବିଜ୍ଞାନ ବହିର ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟ। ପ୍ରାକୃତିକ ସମ୍ପଦର ସଂରକ୍ଷଣ, କନଜରଭେସନ୍ ଅଫ୍ ନ୍ୟାଚୁରାଲ ରିସୋର୍ସେସ୍। ପ୍ରାକୃତିକ ସମ୍ପଦକୁ କିପରି ସଂରକ୍ଷଣ କରିବା ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଜାଣିବା ପ୍ରାକୃତିକ ସମ୍ପଦ ବା ନ୍ୟାଚୁରାଲ ରିସୋର୍ସେସ୍ ବିଷୟରେ ଜାଣିବା। ପ୍ରାକୃତିକ ସମ୍ପଦ କାହାକୁ କୁହାଯାଏ? ପ୍ରକୃତି ସହିତ ମିଳିମିଶି ଜୀବନଯାପନ କରିବା ହେଉଛି ଭାରତ ସଂସ୍କୃତି ଓ ପରମ୍ପରା। ଆମ କଳା, ସଂସ୍କୃତି, ପର୍ବପର୍ବାଣି, ଖାଦ୍ୟ, ଲୋକକଥା ଏହିସବୁରେ ପ୍ରାକୃତିକ ସମ୍ପଦ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ପ୍ରଥମେ ଜାଣିବା ପ୍ରାକୃତିକ ସମ୍ପଦ ବା ନ୍ୟାଚୁରାଲ ରିସୋର୍ସେସ୍ କ'ଣ? ପ୍ରାକୃତିକ ସମ୍ପଦ ହେଉଛି ପ୍ରକୃତିରେ ମିଳୁଥିବା ପଦାର୍ଥ ଯାହା ଆମ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ, ତାହାକୁ ଆମେ ପ୍ରାକୃତିକ ସମ୍ପଦ କୁହାଯାଏ। ବା ଆମେ କହିପାରିବା ତାହାକୁ ପ୍ରକୃତିରୁ ମିଳୁଥିବା ପଦାର୍ଥ ଯାହା ମନୁଷ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ମଣିଷ ଯାହାକୁ ତାର ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରିଥାଏ ତାହାକୁ ପ୍ରାକୃତିକ ପଦାର୍ଥ କୁହାଯାଏ। ଉଦାହରଣ ସ୍ୱରୂପ ପ୍ରାକୃତିକ ପଦାର୍ଥର ମାଟି, ଜଳ, ବାୟୁ, ଉଦ୍ଭିଦ, ଜୀବଜଗତ, ବନ୍ୟପ୍ରାଣୀ ଇତ୍ୟାଦି ହେଉଛନ୍ତି ପ୍ରାକୃତିକ ସମ୍ପଦ। ଏହିସବୁ ପ୍ରକୃତିରୁ ମିଳିଥାଏ। ପ୍ରକୃତିର କୌଣସି କମ୍ପୋନେଣ୍ଟ ଯାହା ମଣିଷ ନିଜର କଲ୍ୟାଣ ପାଇଁ ବ୍ୟବହାର କରିଥାଏ ତାହାକୁ ପ୍ରାକୃତିକ ସମ୍ପଦ କହିଥାଉ। ପ୍ରାକୃତିକ ସମ୍ପଦ ପ୍ରାକୃତିକ ଉପାୟରେ ଉତ୍ପତ୍ତି ଲାଭ କରିଥିବା ଏବଂ ପୃଥିବୀରେ ବାସ କରୁଥିବା ସମସ୍ତ ଉଦ୍ଭିଦ ପ୍ରାଣୀମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଏହାକୁ ପ୍ରାକୃତିକ ସମ୍ପଦକୁ ଆମେ ଦୁଇ ଭାଗରେ ବ୍ୟବହୃତ କରିପାରିବା। ଗୋଟେ ହେଉଛି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ରେନ୍ୟୁଆଲ ରିସୋର୍ସେସ୍। ପ୍ରଥମେ ତା ବିଷୟରେ ଆଲୋଚନା କରିବା। ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ କ'ଣ? ନା, ଯେଉଁ ସମ୍ପଦକୁ ଆମେ ବ୍ୟବହାର କରୁଛୁ କିନ୍ତୁ ତାହା ହ୍ରାସ ପାଏ ନାହିଁ, ତାହା କୌଣସି ଜୀବ ଓ ପରିବେଶ ମଧ୍ୟରେ କ୍ରିୟା ପ୍ରତିକ୍ରିୟା କରି ପୁଣି ଚକ୍ରାକାର ଗତିରେ ପୁଣି ତାର ସ୍ଥାନ ପୂରଣ କରିଥାଏ, ତାହାକୁ କହିବା ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ଉଦାହରଣ ସ୍ୱରୂପ ଆମେ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ହେଉଛି କ'ଣ? ନା ମୃତ୍ତିକା, ଜଳ, ବାୟୁରେ ବିଭିନ୍ନ ପ୍ରକାର ଗ୍ୟାସ୍ ଥାଏ, ଯେମିତି ଅମ୍ଳଜାନ, ଯବକ୍ଷାରଜାନ, ଯାହା ମନୁଷ୍ୟ ତାର ବ୍ୟବହାର କରୁଛି ପୁଣି ସେଗୁଡ଼ିକ କ୍ରିୟା ପ୍ରତିକ୍ରିୟା ମାଧ୍ୟମରେ ପୁଣି ପୃଥିବୀ ପୃଷ୍ଠକୁ ଫେରି ଆସିଥାଏ। ତ ଏହିପରି କିଛି ପ୍ରାକୃତିକ ସମ୍ପଦ ପୃଥିବୀରେ ବାସ କରୁଥିବା ସମସ୍ତ ଜୀବ ଆବଶ୍ୟକ ମୁତାବକ ବ୍ୟବହାର କରିଥାନ୍ତି, କିନ୍ତୁ ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକର ପରିମାଣ ପରିବେଶରେ ହ୍ରାସ ପାଏ ନାହିଁ, ସେଗୁଡ଼ିକ ପୁଣି ପୂରଣ ହୋଇଥାଏ, ଏହା ପୁଣି ଥରେ ବନି ଯାଇଥାଏ, ତାହାକୁ ଆମେ କହିବା ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ। ତାପରେ ଦେଖିବା ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ, ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍। ତ ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ କହିଲେ କ'ଣ? କିଛି ପଦାର୍ଥ ଅତ୍ୟଧିକ ବ୍ୟବହାର ଦ୍ୱାରା ତାହା ସରିଯାଇଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ପଦ କୁହାଯାଏ। ଆମେ ଯଦି ଅତ୍ୟଧିକ ବ୍ୟବହାର କରିବା ତାହେଲେ କ'ଣ ହେବ? ଦିନେ ନା ଦିନେ ଏମିତି ସମୟ ଆସିବ ଯେ ପ୍ରାକୃତିକ ସମ୍ପଦ ସରି ଆସିବ। ସେପରି ପଦାର୍ଥ ହେଉଛି କୋଇଲା, ଖଣିଜ ତୈଳ ଭିତରେ ଯାଉଛି ପେଟ୍ରୋଲ ତୈଳ, ସେହିପରି ବନ୍ୟଜୀବ, ଏଗୁଡ଼ିକର ଅତ୍ୟଧିକ ବ୍ୟବହାର ଦ୍ୱାରା ଦିନେ ନା ଦିନେ ତାହା ସରିଯାଇଥାଏ। ଏଗୁଡ଼ିକ ହେଉଛି ସୀମିତ ସମ୍ପଦ, ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ। ତ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦର ସଂରକ୍ଷଣର ନିହାତି ଆବଶ୍ୟକତା ରହିଛି, କାରଣ ଆମେ ଅତ୍ୟଧିକ ବ୍ୟବହାର କରିବା ଦ୍ୱାରା ତାହା ସରିଯିବ, ଯାହାଫଳରେ ପରବର୍ତ୍ତୀ ପିଢ଼ି ବା ପରବର୍ତ୍ତୀ ସମୟରେ ସେଗୁଡ଼ିକ ଆଉ ଦେଖିବାକୁ ମିଳିବ ନାହିଁ। ତ ପ୍ରାକୃତିକ ସମ୍ପଦର ସଂରକ୍ଷଣ କିପରି କରିବା ଆଲୋଚନା କରିବା। ତ ପ୍ରକୃତିରେ ବିଭିନ୍ନ ଜୀବମାନେ ପୃଥିବୀ ପୃଷ୍ଠରେ କୋଟି କୋଟି ବର୍ଷ ଧରି ତିଷ୍ଠି ରହିଛନ୍ତି, କିନ୍ତୁ ଜନସଂଖ୍ୟା ବୃଦ୍ଧି, ଶିଳ୍ପର ବୃଦ୍ଧି, ବିଜ୍ଞାନର ଅଗ୍ରଗତି, ମଣିଷର ଅତ୍ୟଧିକ ଲୋଭ ଯୋଗୁଁ ପ୍ରତ୍ୟେକ ମଣିଷ ତାର ସମ୍ପଦର ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରୁଛି। ଲୋକ ସଂଖ୍ୟା ବୃଦ୍ଧି ବଢ଼ିଲେ କ'ଣ ହେଉଛି? ତାଙ୍କର ଆବଶ୍ୟକତା ମଧ୍ୟ ବଢ଼ୁଛି, ଆବଶ୍ୟକତା ଲୋଭ ବଢ଼ୁଛି, ଶିଳ୍ପ କଳକାରଖାନାର ବ୍ୟବହାର ବଢ଼ୁଛି, ଯାହାଫଳରେ ପ୍ରାକୃତିକ ସମ୍ପଦର ଆବଶ୍ୟକତାରୁ ଅଧିକ ବ୍ୟବହାର ହେଉଛି। ଫଳସ୍ୱରୂପ କ'ଣ ହେବ? ନା ଅସୀମ ଅପରିମିତ ମନେ ହେଉଥିବା, ଏବେ ଜଣାପଡ଼ୁଛି ଯେ ଏଗୁଡ଼ିକ ସରିବ ନାହିଁ, କିନ୍ତୁ
ସେଗୁଡ଼ିକ ହେଉଛି ସୀମିତ ସମ୍ପଦ। ସୀମିତ ଓ ପରିମିତ ମନେ ହେଲାଣି। ପ୍ରାକୃତିକ ସମ୍ପଦର ଅତ୍ୟଧିକ ବ୍ୟବହାର ତଥା ଅପବ୍ୟବହାର ଦ୍ୱାରା କ'ଣ ହେଉଛି, ପ୍ରଦୂଷଣ ହେଉଛି, ବିଶ୍ୱତାପନ, ଆଉ ତାହା ଦ୍ୱାରା ଜଳବାୟୁର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଏହି ସବୁ ସମସ୍ୟା ଗୁଡ଼ିକ ହେଉଛି ମନୁଷ୍ୟକୃତ, ମନୁଷ୍ୟ ଦ୍ୱାରା ହିଁ ହେଇଥାଏ। କାରଣ ଶିଳ୍ପ କାରଖାନା ଗଢ଼ି ଉଠିବା, ଜଙ୍ଗଲ କ୍ଷୟ କରିବା, ଏସବୁ ମନୁଷ୍ୟକୃତ। ତେଣୁ ସମ୍ପଦ ଗୁଡ଼ିକର ସୁରକ୍ଷା, ସଂରକ୍ଷଣ ଓ ସୁପରିଚାଳନା ପାଇଁ ଦୀର୍ଘମିଆଦୀ ଯୋଜନା ଗୁଡ଼ିକର ଆବଶ୍ୟକତା ରହିଛି ଏବଂ ସେ ଯୋଜନା ଗୁଡ଼ିକ ବିଷୟରେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।